ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, କଟକ ପାରାଦ୍ୱୀପ ଯେଉଁ ମୁଖ୍ୟ ରାସ୍ତା ଅଛି, ତାହା ଦୁର୍ଘଟଣା ପ୍ରବଣ ରାସ୍ତା। କିନ୍ତୁ ଆଜି ମୁଁ ରାତିରେ ଆସିଲା ବେଳେ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଆବଶ୍ୟକତାଠାରୁ ବହୁତ ଅଧିକ ଭାବେ ହମ୍ପ ତିଆରି ହେଇଛି। ଯେଉଁଭଳି ଭାବେ ଉଞ୍ଚା ସ୍ତରର ହମ୍ପ ତିଆରି ହେଇଛି, ତାର କିଏ ମ୍ୟାନୁଫ୍ୟାକ୍ଚରିଂ କରିଛି, କିଏ ଡିଜାଇନ୍ କରିଛି, ସେ ଜିନିଷ ଆମେ ଜାଣିନୁ। କିନ୍ତୁ ଯେଉଁ ହମ୍ପଟି ତିଆରି ହେଇଛି, ତିଆରି ହେବାର କିଛି ଆବଶ୍ୟକତା ଠିକ୍ ଅଛି, ଲୋକମାନଙ୍କର ଆବଶ୍ୟକତା ଅଛି। ରାସ୍ତାଠାରୁ ବର୍ତ୍ତମାନ ଗାଡ଼ିର ସଂଖ୍ୟା ବହୁତ ଅଧିକା ହେଇଯାଇଛି କଟକ ପାରାଦ୍ୱୀପ ମେନ୍ ରୋଡ଼ରେ, ଠିକ୍ ଜିନିଷ। କିନ୍ତୁ ଯେଉଁଭଳି ଭାବେ ହମ୍ପ ତିଆରି ହେଇଛି, ହମ୍ପ ତିଆରି ହେବା ସମୟରେ ତାହାର କୌଣସି ସୂଚନା ଲୋକମାନଙ୍କୁ ଦିଆଯାଉ ନାହିଁ। ହମ୍ପ ଯେଉଁ ଜାଗାରେ ତିଆରି ହେଇଛି, ନା ସେଠି ସାଇନେଜ୍ ଅଛି, ନା ସେଠି ବୋର୍ଡ଼ ଅଛି, ନା ସେଠି ରେଡ଼ିୟମ୍ ଅଛି, ନା ସେଠି ଲାଇଟ୍ ଅଛି। ଗୋଟେ ଲୋକ ଜାଣିବ କେମିତି? ଗୋଟେ ସାଧାରଣ ଲୋକଟେ ଯେତେବେଳେ ରାସ୍ତାରେ ଯିବ, ସେ ଜାଣିବ କେମିତି ଯେ ସେ ରୋଡ଼ରେ ଏକ ହମ୍ପସ୍ ଅଛି ବୋଲି? ଆଉ ହମ୍ପସ୍ ଯେଉଁଭଳି ଭାବେ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଭଳିଆ ଡିଜାଇନ୍ ହେଇଛି, କିଏ ତାକୁ ଡିଜାଇନ୍ କରିଛି, ସେ ଜିନିଷ ତ ଆମେ କହିପାରିବୁନୁ। କିନ୍ତୁ ଏଭଳି ଡିଜାଇନ୍ ହେବାର ଆବଶ୍ୟକତା ନଥିଲା। ନିହାତି ଭାବେ ତାର ଦୁଇ ପଟ ସ୍ଲୋପିଂ ହେବା କଥା। କିନ୍ତୁ ଯେମିତି ଗୋଟେ ମଝିରେ ତାର ସାଇଜ୍ ରହିଛି ଏବଂ ଦୁଇ ପଟ ସାଇଡ଼୍ରେ ପୁରା ଏଣ୍ଡିଂଟା ପୁରା ମଝିରୁ ଏଣ୍ଡିଂ ହେଇଛି, ଯାହାକି ଗୋଟେ ବାହାର ଲୋକଟା ଯେତେବେଳେ ଯିବ, ସେ ଅନୁଭବ କରିପାରିପାରିବ ନାହିଁ, ଜାଣିପାରିବ ନାହିଁ ଯେ ଏଠି ହମ୍ପସ୍ ଅଛି ବୋଲି। ସେଠି ନା ରେଡ଼ିୟମ୍ ଅଛି, ନା ଲାଇଟ୍ ଅଛି, ନା ସେଠି କୌଣସି ସାଇନେଜ୍ ଲଗା ହେଇଛି। କେବଳ ହ୍ୱାଇଟ୍ର ତା ଦେହରେ କଲର୍ ଦେଇଛନ୍ତି, ଯାହାକି ଟାୟାର ଘର୍ଷଣ ଫଳରେ ସିଏ ଧଳାଟା କଳା ପଡ଼ିଯାଇଛି। ଏଭଳି ଜିନିଷ, ଯେଉଁଭଳିଆ ଜିନିଷ ଘଟିଛି, ଏ ନିଶ୍ଚିତ ଭାବେ ଆଗାମୀ ଦିନ ଦୁର୍ଘଟଣାକୁ ଅଧିକ ଭାବରେ ବଢ଼ିବା ପାଇଁ ସହାୟକ ହେବ। ତେଣୁ ଆମେ ମାନ୍ୟବର ରୋଡ଼ ଡିପାର୍ଟମେଣ୍ଟକୁ ଏବଂ ଆରଟିଓ ଡିପାର୍ଟମେଣ୍ଟକୁ, ଆମର ସମସ୍ତଙ୍କୁ, ପୂର୍ତ୍ତ ବିଭାଗକୁ, ସମସ୍ତଙ୍କୁ ଅନୁରୋଧ କରିବୁ, ଏଭଳି ଜିନିଷକୁ ନିଶ୍ଚିତ ଭାବେ ତୁରନ୍ତ ସମାଧାନ କରନ୍ତୁ ଏବଂ ସେଠି କିଛି ରେଡ଼ିୟମ୍, ଲାଇଟ୍, ସାଇନେଜ୍ ଲଗାଇବାର ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଜାଗାରେ ରୋଡ଼ ହେଉଛି, ମିନିମମ୍ ଲୋକମାନଙ୍କୁ ସୂଚନା ଦିଆଯିବ ଯେ କେଉଁ ଜାଗାରେ ରୋଡ଼ରେ ହମ୍ପସ୍ ହେଉଛି ଏବଂ ଲୋକ ତା ପାଇଁ ସେଥିପାଇଁ ପ୍ରିକସନ୍ ନେବେ। ଧନ୍ୟବାଦ।